राजधानी राजरास्तार राजनीति विद्यालय कार्यालय सबुठ दुर्नीति हॉस्पिटल विधानसभा म्युनिसिपैलिटी कार्य करे दिन और राति एथर देखंतु महानगर महादुर्नीति नमस्कार। कला बजार रे समुद्र केते कला हो पारे केते गाढ़ आउ अंधार हो पारे समुद्र भितरटा भुवनेश्वर महानगर निगम भितरटा केते कलंकित हो पारे तार तथ्य आउ अनुसंधान कले जड़े साधारण नागरिक हिसाब रे बहु संदेह बहु प्रश्न मन को उंकी मारिबा स्वाभाविक। साधारण नागरिक टिकस पैसा होल्डिंग टिकस पैसा व्यवसायी ठू आरंभ कर बड़ व्यवसायी क्षुद्र व्यवसायी बुला बेपारी ठार टिकस ये पैसा आदाय कलापर ये पैसा खर्च करने समय रे, जो माने ये पैसा खर्च करार दायित्व निर्वाहन करती के अयस आराम रे, से माने जीवन बिताऊ पैंडेमिक समय जितेबले मनीष ओलीए खाइले ओलीए उपास रोचे दि गिलास बदल अध गिलास पानी पी राति शोच निजर व्यवसाय प्रतिष्ठान को बंद हवा समय जथेष्ट पूर्वरु बंद करी घर को फेरुची पु अपेक्षा करिची बापा आसिले स्कूल रो खाता बही किणा हबो स्त्री अपेक्षा करिची स्वामी आसिले परिवा किणा हबो बुढ़ा बापा मा अपेक्षा करिचंती मो पु आसिले मो पई औषध टिके किणिबो केते संघर्ष करी ए भुवनेश्वर रो साधारण नागरिक बंचुची सारा भुवनेश्वर नुह सारा ओडिसा रो सारा भारत वर्ष रो साधारण नागरिक टे बंचुची जितेबाला आम बीएमसी विषय आलोचना करुचे भुवनेश्वर महानगर निगम विषय आलोचना करुचे से भुवनेश्वर बोली आख्या दूचे किंतु जो कलामाणिक माने एथरे प्रतिपोषित होती ए साधारण नागरिक टिकस पैसा रे जो कलामाणिक माने निजर प्रतिष्ठान तैयारी करिसेंती निजक प्रतिष्ठित करिसेंती से माने केते कला करिसेंती केते कलंकित करिसेंती व्यवस्था को आजिर समय रे ए प्रश्न पचारिबार आवश्यकता मध्य रही सरकारी व्यवस्था भितरे चेक एंड बैलेंस करिबा पाई बहु बाट रही बहु माध्यम मध्य रही जेमिति विभागीय ऑडिट बा डिपार्टमेंटल ऑडिट व्यवस्था ए व्यवस्था ही सूचे दे पारे केते खीर रे केते पानी किंतु विभागीय ऑडिट को जदि तथ्य दिया न जीव जदि तथ्य गुप्त रखा जीव जदि चिंता करा जीव ना रहेगा बांस ना बजेगी बांसुरी ना बाउंस थिबो ना बईसी बाजिबो केवल कैश बुक को धरी विभागीय ऑडिट चिंता करिवे एते टंका गला कुआडे ए हिसाब आसुनी किंतु कैश बुक रे रहिची एते टंका खर्च होईची एवं बारंबार विभागीय ऑडिट प्रश्न करूथिबे यार दलील काही के उपस्थापित होउनाही ए दलील की उपस्थापित करूनाही तार तदंत बीएमसी करिवो नाही किंतु दलील बा तथ्य ऑडिट आगरे उपस्थापित करा जीवो नाही 2011-12 रु 2016-17 मध्ये बीएमसी भुवनेश्वर रहितबा उन्नयनमूलक कार्यर केस रेकर्ड जहाँ कहूँ बा कैश बुक जो तथ्य दौची 52,64,22,160 टंकार हिसाब दिया जाए ना ऑडिट को ए संक्रांत रे मान्यवर लोकायुक्त अधीन रे मान्यवर लोकायुक्त पाखरे एक अभियोग पत्र मध्य दाखल होता ए संक्रांत रे मान्यवर लोकायुक्त पाखरे एक अभियोग भी दाखल होता लोकायुक्त 2/3/20 रे ए विषय रे सुनाणी मध्य करथिले एवं बीएमसी कमिशनर अनुरोध क्रमे एहार एक स्वतंत्र ऑडिट मासे मध्य रे करिबा पाई निर्देश मध्य दिया जाइथिला डायरेक्टर लोकल फंड ऑडिट जे कि ऑडिट करिबा तांको कार्य परिसर भितर आसुची से वर्तमान सुद्धा कोनोसी पदक्षेप नै नाहती लोकंक टिकस एवं उन्नयनमूलक कार्य पाई मिलिथिबा अवदान को बीएमसी भुवनेश्वर कोभळी भाव रे खर्च करुचंती एथिरु ताहा सहजरे अनुमान करा जाय पारे या सहित बीएमसी रो इंजीनियर माने 2015-16-17 आर्थिक वर्ष रे 15,35,22,160
72,256 ଟଙ୍କାର କାର୍ଯ୍ୟ ନିଜେ କରିଛନ୍ତି ଡିପାର୍ଟମେଣ୍ଟାଲ ଏଜେନ୍ସି ମାଧ୍ୟମରେ। କ୍ୟାସବୁକ୍ରେ ହିସାବ ମିଳୁଛି, କିନ୍ତୁ ସେ କ୍ୟାସବୁକ୍ର ହିସାବ ଅଡିଟରଙ୍କୁ ଅନ୍ଧାରରେ ରଖାଯାଉଛି ବା ଅଡିଟରଙ୍କ ପାଖରେ ଗୁପ୍ତ ରଖାଯାଉଛି। ତାର ପରିମାଣ ହେଉଛି 2011-12 ବର୍ଷରେ 4,39,63,207 ଟଙ୍କା, 2012-13 ବର୍ଷରେ 6,65,45,275 ଟଙ୍କା, 2013-14 ବର୍ଷରେ 11,37,50,125 ଟଙ୍କା, 2014-15 ବର୍ଷରେ 10,22,29,800 ଟଙ୍କା, 2015-16 ବର୍ଷରେ 15,99,10,000 ଟଙ୍କା, 2016-17 ବର୍ଷରେ ସେହିଭଳି ଭାବରେ 2016-17 ବର୍ଷରେ ଇଏ ପରିମାଣ ହେଉଛି 9,99,44,496 ଟଙ୍କା। ସମୁଦାୟ ଯେତିକି ହିସାବ କରିଦେଲେ ତାର ପରିମାଣ ହେଉଛି 58,57,43,000 କିଛି ଟଙ୍କା। ଅଡିଟ୍ ପରେ ସମିଟ୍ ହୋଇଯାଇଛି, ମାନେ ଅଡିଟ୍ ପଳେଇଲେ ଅଡିଟ୍ଙ୍କ ପରେ ସମିଟ୍ ହେଲା 5,93,21,39 ଟଙ୍କା, କିନ୍ତୁ ଯାହାର ଏଯାବତ୍ କୌଣସି ଖୋଜ ଖବର ନାହିଁ, ନୋ ଟ୍ରାନ୍ସପରେନ୍ସି, କୌଣସି ସ୍ୱଚ୍ଛତା ନାହିଁ, ତାହା ହେଉଛି 52,64,22,000 ପାଖାପାଖି ଟଙ୍କା, ତା'ର କୌଣସି ହିସାବ ନାହିଁ। ଇଏ ତ ଗଲା, ୟା ବ୍ୟତୀତ ରହିଛି ଡିପାର୍ଟମେଣ୍ଟାଲ ୱାର୍କ ବା ବିଭାଗୀୟ କାର୍ଯ୍ୟ, ଯେଉଁ କାମ ପାଇଁ କୌଣସି ଟେଣ୍ଡର ହେବାର ଆବଶ୍ୟକତା ନାହିଁ, କିଛି ବଛା ବଛା କଳାମାଣିକ ବା ବଛା ବଛା ଇଞ୍ଜିନିୟରଙ୍କ ହାତରେ ଲିଖିତ ରସିଦ ଏହିକି ଏତିକି ପଇସା ଏହି ବାବଦରେ ଆମେ ନେଲୁ କହି ହିସାବ ହୋଇଯାଇଛି। ତାର ପରିମାଣ ହେଉଛି 2015-16, 16-17 ଆର୍ଥିକ ବର୍ଷରେ 15,37,72,256 ଟଙ୍କା। ଏଗୁଡ଼ାକର କୌଣସି ସପୋର୍ଟିଂ ଡକ୍ୟୁମେଣ୍ଟ ନାହିଁ, ହାଭିଂ ନୋ ସପୋର୍ଟିଂ ଡକ୍ୟୁମେଣ୍ଟ। କେତେ ମୂଲିଆ, କେତେ ବାଲି, କେତେ ସିମେଣ୍ଟ, କେତେ ଟ୍ୟାଙ୍କର ପାଣି, କେତେ ଛଡ଼, କେତେ ଦିନ କାର୍ଯ୍ୟ ଦିବସ, ଏହାର କୌଣସି କେଉଁ ରୋଲର କାମ କଲା, କେତେ ନମ୍ବର ସେ ରୋଲରର ନମ୍ବର କେତେ, ଯେଉଁ ପାଣି ଗାଡ଼ି ପାଣି ପକାଇଲା ତା ନମ୍ବର କେତେ, ଏହାର କୌଣସି ସପୋର୍ଟିଂ ଡକ୍ୟୁମେଣ୍ଟ ନାହିଁ। ଇଏ ହେଉଛି ଡିପାର୍ଟମେଣ୍ଟାଲ ୱାର୍କ। ଆଉ ଏ ଡିପାର୍ଟମେଣ୍ଟାଲ ୱାର୍କରେ ଶୂନ୍ୟ ଶୂନ୍ୟ ବାମ୍ଫ ହୋଇଗଲା କେନ୍ଦ୍ରର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ, ତାର ପରିମାଣ ହେଉଛି 3,75,441 ଟଙ୍କା। ରାଜ୍ୟର ଭ୍ୟାଟ୍, ଯାହା ରାଜ୍ୟ ସରକାର ପାଇବେ ଟିକସ ହିସାବରେ, ତାର ପରିମାଣ ହେଉଛି 61,50,890 ଟଙ୍କା। ଆଉ ସିକ୍ୟୁରିଟି ଡିପୋଜିଟ୍ ବାବଦରେ 1,53,77,225 ଟଙ୍କା ସେ ମଧ୍ୟ ରହିଗଲା। ଏଇ ଠକେଇ ବା କଳାବଜାରୀ ବିଷୟରେ ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ଦାଖଲ ହେଲା 2 ମାର୍ଚ୍ଚରେ। ଇଏ ବିଷୟରେ ସ୍ୱତନ୍ତ୍ର ଅଡିଟ୍ ମାସେ ମଧ୍ୟରେ କରିବାକୁ ସେ ନିର୍ଦ୍ଦେଶ ବି ଦେଲେ ଡାଇରେକ୍ଟର ଲୋକାଲ ଫଣ୍ଡ ଅଡିଟ୍କୁ। ଯେମିତି 7 ବର୍ଷ ଧରି ଫଳ ଶୂନ, ଏଠି ବି ମଧ୍ୟ ରେଜଲ୍ଟ ଶୂନ। ଇଏ ହେଉଛି BMC ୱାର୍କସ ଡିଭିଜନର କାରନାମା। ବିନା ଦଲିଲରେ ଏଠି ପାସ୍ ହୋଇଯାଏ କୋଟି କୋଟି ଟଙ୍କା। ଏହାର ନୋଡାଲ ଅଫିସର ବା ସିଟି ଇଞ୍ଜିନିୟର ହେଉଛନ୍ତି ସବୁ ସର୍ବେ ସର୍ବା। ସିଟି ଇଞ୍ଜିନିୟର ଯାହା ଚାହିଁବେ ତା କରିପାରିବେ, ସିଏ ହେଉଛନ୍ତି ଏହାର ନୋଡାଲ ଅଫିସର। ନୋଡାଲ ଅଫିସର ବିଲ୍ ଦେବେ ଆକାଉଣ୍ଟସ ଅଫିସରଙ୍କୁ, ଆକାଉଣ୍ଟସ ଅଫିସର ପଠାଇବେ ଅଡିଟରଙ୍କ ପାଖକୁ, ଅଡିଟର ପଠାଇବେ କମିଶନରଙ୍କ ପାଖକୁ, କମିଶନର ପଠାଇବେ ମେୟରଙ୍କ ପାଖକୁ। ମେୟର ଜଣେ ନିର୍ବାଚିତ ଲୋକ ପ୍ରତିନିଧି, ଲୋକେ ତାଙ୍କୁ ଭୋଟ ଦେଇ ସିଧାସଳଖ ନିର୍ବାଚିତ କରିଛନ୍ତି, ଗଣପ୍ରତିନିଧି ବ୍ୟବସ୍ଥାର ଶେଷ ସ୍ତମ୍ଭ। ନଗରପାଳିକା, ନଗରପାଳିକାର ମୁଖ୍ୟ ହେଉଛନ୍ତି ମେୟର, ସେ ମଧ୍ୟ ପାସ୍ କରିଦେଉଛନ୍ତି। ନୋଡାଲ ଅଫିସର ହେଉଛନ୍ତି ସେଇ ଗଲା ଅଧ୍ୟାୟରେ ଯାହା ବିଷୟରେ ଆଲୋଚନା କରିଥିଲୁ, ଅନ୍ତର୍ଯ୍ୟାମୀ ପାତ୍ର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅନ୍ତର୍ଯ୍ୟାମୀ ପାତ୍ର। ପୁରା କଳା ବଜାରର ଇଏ ହେଉଛନ୍ତି ଜଣେ ପାର୍ଶ୍ୱ ନାୟକ, ଇଏ ହେଉଛନ୍ତି ମହାପାତ୍ର, ଇଏ ହେଉଛନ୍ତି ଆଲିବାବା। ପୁରା ଘଟଣାର ଇଏ ହେଉଛନ୍ତି ପାତ୍ର, ମହାପାତ୍ର, ଆଲିବାବା, ସବୁକିଛି, ମାନେ ସର୍ବେସର୍ବା ଇଏ ନୁହନ୍ତି, ତାଙ୍କ ଉପରେ ଅଛନ୍ତି ଆଙ୍କୁ ତଦାରଖ କରିବା ପାଇଁ, ମାର୍ଗଦର୍ଶନ କରିବା ପାଇଁ, ତାଗିଦା କରିବା ପାଇଁ। ଆଉ ଜଣେ ଅଫିସର ମଧ୍ୟ ଅଛନ୍ତି, ଉପରିସ୍ଥ ଅଧିକାରୀ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସିଏ ହେଉଛନ୍ତି ଅସୀମ ମିଶ୍ର। ଇଏ କଳାମାଣିକ, ଇଏ କଳାକାର ବି। ମିଶ୍ର ଆଜ୍ଞା ଡିପ୍ଲୋମା ଗୋଟେ ସଂସ୍ଥାରୁ କରିଥିଲେ। କଳାକାରଙ୍କ ବିଷୟରେ ଆମେ ଯାହା ଶୁଣିଲୁ କାନ ପୁରା ତାବେଦା ହୋଇଗଲା। ମିଶ୍ରେ ଆଜ୍ଞା ଗୋଟେ ସଂସ୍ଥାରୁ ଡିପ୍ଲୋମା ପାସ୍ କରିଥିଲେ, ଡିପ୍ଲୋମା ପାସ୍ କରି BE ସାର୍ଟିଫିକେଟ୍ କରେସ୍ପଣ୍ଡେନ୍ସ କୋର୍ସ ଦୂର ନିରନ୍ତର ଶିକ୍ଷା ଯୋଗେ ଗୋଟେ ଓଡ଼ିଶା ବାହାର ସଂସ୍ଥାରୁ କରିଛନ୍ତି ବୋଲି ଗୋଟିଏ କାଗଜ ଦାଖିଲ କଲେ। ଶୁଣିବାକୁ ମିଳିଲା
ସିଏ କାଗଜଟି କାଳେ ବେଆଇନ ବା ସେ କାଗଜର କୌଣସି ବୈଧତା ନାହିଁ, ସେ ବିଇ ସାର୍ଟିଫିକେଟ୍ର କୌଣସି ବୈଧତା ନାହିଁ। ଯାହା ଶୁଣିଲୁ, ବିଏମ୍ସିରେ ଏଭଳି ଅନେକ ଇଞ୍ଜିନିୟର ଅଛନ୍ତି ଯେଉଁମାନଙ୍କର ଡିଗ୍ରୀ ଉପରେ ଏବେ ମଧ୍ୟ ସନ୍ଦେହ ରହିଛି। ତେବେ ଛାଡ଼ନ୍ତୁ, ସେ ତ ଭିନ୍ନ କଥା, ଇଟ୍ସ ଏ ଡିଫରେଣ୍ଟ ମ୍ୟାଟର। କିନ୍ତୁ ଏକଥା ତ ଗୁରୁତ୍ୱପୂର୍ଣ୍ଣ, ଏଇ ଇଞ୍ଜିନିୟରମାନେ ବିଏମ୍ସିର ନିୟମିତ କର୍ମଚାରୀ ନୁହନ୍ତି। ନିୟମିତ କର୍ମଚାରୀଙ୍କ ଉପରେ କାର୍ଯ୍ୟର ଚାପ, ନିୟମିତ କର୍ମଚାରୀଙ୍କ ଉପରେ ଟିକସର ଚାପ, ନିୟମିତ କର୍ମଚାରୀଟିଏ କେଉଁଠିକି ବଦଳି ହୋଇଯାଇପାରିବନି, ତେଣୁ ତା'ର ଭୟ ରହିଛି ରିଟାୟାରମେଣ୍ଟ ଯାଇ ଏଇଠି ରହିବ, ଏଇଠି ସବୁ କାଗଜପତ୍ର ରହିବ, ଅବସର ପରେ ମଧ୍ୟ ଏଇଠୁ ତନଖି ହେବ। କିନ୍ତୁ ଏମାନେ ଏଇ ଡିପାର୍ଟମେଣ୍ଟର କର୍ମକର୍ତ୍ତା ନୁହନ୍ତି, ଏମାନେ ହାୟରରେ ଆସିଛନ୍ତି, ସିଟି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରୁ। ଅନ୍ୟପଟେ ଓଡ଼ିଶା ଲୋକାଲ ଫଣ୍ଡ ଆକ୍ଟ 48 ଧାରା 6 ଆଉ 9 ବ୍ୟବସ୍ଥା ରହିଛି, ସରକାରଙ୍କ ପାଖରେ ବହୁ ବ୍ୟବସ୍ଥା ରହିଛି, ବୈଧ ବ୍ୟବସ୍ଥା ରହିଛି। ଯଦି କୌଣସି ସଂସ୍ଥା ଅଡିଟ୍କୁ କୌଣସି ତଥ୍ୟ ଲୁଚାନ୍ତି ବା ନ ଜଣାନ୍ତି, ତାହେଲେ ଡାଇରେକ୍ଟର ଲୋକାଲ ଫଣ୍ଡ ଅଡିଟ୍ ଜିଲ୍ଲା ପ୍ରଶାସନର ସହାୟତାରେ ତାଙ୍କୁ ସମନ ଇସ୍ୟୁ କରିବେ। ତାପରେ ଆରମ୍ଭ ହେବ କାର୍ଯ୍ୟାନୁଷ୍ଠାନ, ଯାହା ନିୟମରେ ରହିଛି, କାନୁନରେ ରହିଛି। ଦେଖିବା, ହାତୀର ଖାଇବା ଦାନ୍ତ ଆଉ ହାତୀର ଦେଖେଇ ହେବା ଦାନ୍ତ ଭିତରେ ଫରକ କେତେ ରହିଛି। ଆଗକୁ ରହିଛି ଆହୁରି କଳା କାହାଣୀ, ଆଗକୁ ମିଳିବେ ଆହୁରି କଳା ମାଣିକ, ଆଗକୁ ଖୋଜିବା ଇଏ କଳା ସମୁଦ୍ର ଭିତରୁ ଆଉ କିଛି ତିମି, ଆଉ କିଛି ମଗର, ଆଉ କିଛି ସାର୍କ, ବୁଡ଼ିଯାଇଥିବା ଟାଇଟାନିକ୍ ଜାହାଜ। କିନ୍ତୁ ଇଏ ପଇସା ସାଧାରଣ ଲୋକଙ୍କର ପଇସା, ସାଧାରଣ ଲୋକ ଜୀବନ ଆଉ ଜୀବିକା ପାଇଁ ଆଜି ବି ସଂଘର୍ଷ କରୁଛି। ଏ ସାଧାରଣ ଲୋକ ପାଖରେ ତଥ୍ୟ ରହିବା ଦରକାର, ଯେଉଁମାନେ ଜନସେବା କରିବା ପାଇଁ ଚାକିରି କରିଛନ୍ତି ସେମାନେ ଲୋକଙ୍କ ପଇସାରେ କିଭଳି ଆଏସ୍ ଆରାମରେ ରହିଛନ୍ତି। ସେଇମାନଙ୍କ ପାଇଁ ବିଶ୍ୱର ସବୁଠାରୁ ବଡ଼ ବଡ଼ ସ୍କୁଲ ସେଇମାନଙ୍କ ପିଲାଙ୍କ ପାଇଁ ଖୋଲା, ବିଶ୍ୱର ସବୁଠାରୁ ଦାମୀ ଡାକ୍ତରଖାନା ସେଇମାନଙ୍କ ପିଲାମାନଙ୍କ ପାଇଁ ଖୋଲା, ବିଶ୍ୱର ସବୁଠାରୁ ଦାମୀ ମଟର ଗାଡ଼ି ସେଇମାନଙ୍କ ପାଇଁ ଦରକାର, ବିଶ୍ୱର ସବୁଠାରୁ ଦାମୀ ଗହଣା ଗାଣ୍ଠି ବସ୍ତ୍ର ଅଳଙ୍କାର ସବୁ ସେଇମାନଙ୍କର, ଘିଅ ସର ଲହୁଣୀ ସବୁ ସେଇମାନଙ୍କର। ସାଧାରଣ ଲୋକ ଯେଉଁ ତିମିରେକୁ ସେଇ ତିମିରେରେ। ଅପେକ୍ଷା କରନ୍ତୁ, ଆହୁରି ତଥ୍ୟ ନେଇ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।